ନମସ୍କାର। ହୃଦୟର କବିତାର ଆଜିର ଆସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କବିତାର ଶୀର୍ଷକ ମା ହାତ ରନ୍ଧା। କି ଯାଦୁ ରହିଛି ମାଆର ହାତରେ, ଖାଇବା ଅମୃତ ଲାଗେ। ତାର ହାତରନ୍ଧା ପଖାଳ ଶାଗ ବି କେତେ ଯେ ମଧୁର ଲାଗେ। ଖୁଆଇ ଦିଏ ସେ ହାତରେ ତାହାର, ପେଟ ମୋର ପୁରିଯାଏ। ଇଚ୍ଛା ବି ନଥିଲେ ଖାଇବା ପାଇଁକି ତା ହାତରୁ ଖାଇନିଏ। ରୁଷି ଥିଲେ ମୁହିଁ ମନେଇ ସେ ନିଏ, କୋଳରେ ବସେଇ ଦିଏ। ଗୁଣ୍ଡା ବୁଣ୍ଡା କରି ଭାତକୁ ମୋହର ହାତରେ ତା ଖୋଇଦିଏ। ଗାଁ ଛାଡ଼ି ଯେବେ ସହର ଆସିଲି, ଖୋଜେ ତାର ହାତ ରନ୍ଧା। ଜୀବନ ଯୁଦ୍ଧରେ ଲଢ଼ିବାକୁ ଯାଇ ପଡ଼ିଛି ମୁଁ ଏଠି ବନ୍ଧା। ନିତି ଖୋଜେ ମୁଁ ତା ହାତ ଖାଇବା, ହେଲେ କିନ୍ତୁ ପାଏ ନାହିଁ। ତା ହାତ ରୋଷେଇ ସେଇ ମିଠାପଣ କେଉଁଠି ମିଳିବ ନାହିଁ। ଧାଇଁ ଆସେ ଯେବେ ସହରକୁ ଛାଡ଼ି ବୋଉ ପାଖକୁ ତ ମୋର, ମନ କଥା ବୁଝି ରୋଷେଇ ସେ କରେ ସବୁ ମୋର ପସନ୍ଦର। ଧନ୍ୟବାଦ। ଯଦି କବିତାଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ନିଶ୍ଚୟ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।